ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଭଲି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଫାଇନାଲି କେନ୍ଦ୍ର ସରକାରଙ୍କ ତରଫରୁ ଆମ ପାଖରେ ଗୋଟେ ନୂଆ ଅପଡେଟ୍ ଆସିସାରିଛି। ତ ଏହି ଅପଡେଟ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ପାଇବା ପାଇଁ। ଲାଇକ୍ କରିବାକୁ ଜମା ଭୁଲିବେନି, ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏବେ ବୁଢ଼ା ବାପାଙ୍କୁ ଘରୁ ତଡ଼ି ପାରିବେନି ଉଦ୍ଧତ ସନ୍ତାନ, ବଢ଼ିଲେ 6 ମାସ ଜେଲ୍ ସାଙ୍ଗକୁ ଦେବେ ମୋଟା ଅଙ୍କର ଜରିମାନା। ଏବେ ବୁଢ଼ା ବାପା ମାଆଙ୍କୁ ଘରୁ ତଡ଼ୁଥିବା ପିଲାମାନଙ୍କ ଉପରେ କେନ୍ଦ୍ର ସରକାର କଠୋର ଆଇନ କାନୁନ ଲାଗୁ କରିଯାଉଛନ୍ତି। ତେବେ ଉକ୍ତ ବ୍ୟକ୍ତିଙ୍କୁ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ପୂର୍ବରୁ କେବଳ 3 ମାସ ପର୍ଯ୍ୟନ୍ତ ସୀମିତ ଥିବା ଏହି ସଜା ଏବେ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କେବଳ ଏତିକି ନୁହେଁ, ଏହା ସହ ଜରିମାନା ଲାଗିବ ଭଳି କଥା ମଧ୍ୟ ସାମ୍ନାକୁ ଆସୁଛି। ପିତାମାତା ତଥା ବରିଷ୍ଠ ନାଗରିକ କଲ୍ୟାଣ ଆଇନ 2007ର ସାମିଲ କରୁଥିବା ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରାଳୟ ତରଫରୁ ପିଲାମାନଙ୍କ ପରିଭାଷା ବିସ୍ତାର ପାଇଁ ସୁପାରିଶ କରାଯାଉଛି। ମନ୍ତ୍ରାଳୟ ଜଣେ ବରିଷ୍ଠ ଅଧିକାରୀଙ୍କୁ କହିବା ଅନୁସାରେ, ପିଲାଙ୍କ ପରିଭାଷା ସାବତ ପୁଅ, ଝିଅ, ବୋହୂ, ଜ୍ୱାଇଁ, ନାତି, ନାତୁଣୀ ଏବଂ ବାଳକ ବାଳିକାମାନଙ୍କୁ ଏହି ପରିଧିରେ ସାମିଲ କରାଯିବାକୁ ସୁପାରିଶ କରାଯାଇଛି, ଯାହାର ପ୍ରତିନିଧିତ୍ୱ ଆଇନ ଅନୁଯାୟୀ ଅଭିଭାବକ କରିଥାନ୍ତି। କିନ୍ତୁ ଏହି କାନୁନ କେବଳ ଜନ୍ମ ସମ୍ପର୍କିତ ସନ୍ତାନ ହିଁ ସାମିଲ ରହିଛନ୍ତି। ଏହି ଆଇନ ଅନୁଯାୟୀ ମାସିକ ଭତ୍ତା 10,000 ଟଙ୍କା ଅଧିକ ସୀମାକୁ ବି ସମାପ୍ତ କରି ଦିଆଯାଇଛି। ଯଦି ପିଲାମାନେ ବାପା ମାଆଙ୍କ ଯତ୍ନ ନେବାକୁ ମନା କରିଦିଅନ୍ତି, ତେବେ ଅଭିଭାବକ ଆଇନର ସାହାଯ୍ୟ ନେଇପାରିବେ। ସୀମାକୁ ସମାପ୍ତ କରି ଦିଆଯାଇଛି। ଅନ୍ୟ ପକ୍ଷରେ କୋର୍ଟ ନିଜ ନୂଆ ଆଦେଶ କହିଛନ୍ତି, ସେ ଯଦି ପୁଅ ବାପା ମାଆଙ୍କ ସେବା କରୁନାହିଁ, ତାଙ୍କୁ ଘରୁ ତଡ଼ୁଛି, ତେବେ ପିତାମାତାଙ୍କ ସମ୍ପତ୍ତି ଉପରେ ମଧ୍ୟ ପୁଅର ଅଧିକାର କୌଣସି ଅଧିକାର ରହିବ ନାହିଁ। କୋର୍ଟର ଅର୍ଡର ପରେ ପିଲାମାନଙ୍କ ବାପା ମାଆଙ୍କୁ ଠିକ୍ ସମୟରେ ମେଣ୍ଟେନାନ୍ସ ଦେବାକୁ ମଧ୍ୟ ବାଧ୍ୟ ହେବେ। ଧାରା 125 ଅନୁଯାୟୀ ସିଧାବସି ଗୁଜୁରାଣ ଭତ୍ତା ଦେବା ପାଇଁ ଏକ କାନୁନ ମଧ୍ୟ ହୋଇଛି। ଏହି ଆଇନରେ ଯେଉଁ ବ୍ୟକ୍ତି ନିଜର ଗୁଜୁରାଣ ମେଣ୍ଟାଇବାକୁ ଅସମର୍ଥ, ସେମାନେ ଭତ୍ତା ପାଇଁ ଆବେଦନ କରିପାରିବେ। ଏହି ଥିଲା ଛୋଟିଆ ଅପଡେଟଟିଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।